ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା। ମାଙ୍କ ଘଟ ସ୍ଥାପନ ସହ ନବପତ୍ରିକା ପ୍ରବେଶ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା କରାଯାଇ ସପ୍ତମୀ ବିହିତ ପୂଜାର୍ଚ୍ଚନା କରାଯିବ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ପୂଜା ମଣ୍ଡପ। ଗତକାଲି ମହାଷଷ୍ଠୀରେ ପରମ୍ପରା ଅନୁଯାୟୀ ବେଲବୃକ୍ଷ ନିକଟରେ ପୂଜା କରାଯାଇ ବିଲ୍ୱବରଣୀ କରାଯାଇଛି। ବିଶ୍ୱାସ ରହିଛି, ବେଲବୃକ୍ଷରେ ମା ବାସ କରନ୍ତି। ସେଥିପାଇଁ ଦଶହରା ପୂଜା ପୂର୍ବରୁ ବେଲବୃକ୍ଷ ନିକଟରେ ସ୍ୱତନ୍ତ୍ର ରୀତିନୀତିରେ ପ୍ରଥମେ ପୂଜା କରାଯାଇଥାଏ। ମହାଷଷ୍ଠୀରେ ବେଲବୃକ୍ଷରୁ ଆଜ୍ଞାମାଳ ଆଣି ମାଙ୍କୁ ମଣ୍ଡପକୁ ଆମନ୍ତ୍ରଣ କରାଯାଇ କଳ୍ପାରମ୍ଭ ଅଧିବାସ ସମ୍ପନ୍ନ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ସୂର୍ଯ୍ୟ ତୋରଣ ସାଙ୍ଗକୁ ଆଖି ଝଲସା ସାଜସଜ୍ଜା କରାଯାଇଛି। ପାର୍ବଣ ପାଇଁ ରାଜଧାନୀରେ ପୋଲିସ ଛାଉଣି ରହିଛି। ଦୁର୍ଗା ପୂଜା ଲାଗି ସହରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ନୟାପଲ୍ଲୀ ପୂଜା ମଣ୍ଡପଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପ ବୁଲି ସୁରକ୍ଷା ଯାଞ୍ଚ କରିଛନ୍ତି। ଏଥିସହ ପୂଜା ସମୟରେ ଘରୁ ବାହାରକୁ ଯାଉଥିଲେ କ'ଣ କରିବେ, ରାଜଧାନୀବାସୀଙ୍କୁ ଦେଇଛନ୍ତି ସୁରକ୍ଷିତ ଆଉ ସତର୍କ ରହିବାର ଟିପ୍ସ। ଘରୁ ବାହାରିବା ସମୟରେ ଆପଣଙ୍କର ଘରେ ସଠିକ୍ ଭାବେ ତାଲା ବ୍ୟବହାର କରନ୍ତୁ। ଯଦି ଆପଣ ଛୁଟିରେ ବାହାରକୁ ଯାଉଛନ୍ତି, ଘରକୁ ଅନ୍ୟ କାହା ଦାୟିତ୍ୱରେ ଛାଡ଼ନ୍ତୁ। ଘରେ କୌଣସି ମୂଲ୍ୟବାନ ସାମଗ୍ରୀ ରଖନ୍ତୁ ନାହିଁ। ଘର ଆଖପାଖରେ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ତେବେ ତୁରନ୍ତ 112କୁ ଫୋନ୍ କରି ଜଣାଇବା ଲାଗି ଡିସିପି ସୂଚନା ଦେଇଛନ୍ତି।